हेलो एवरीवन, वेलकम टू माय यूट्यूब चैनल स्टडी लाइफ। केमिति अछंती समस्ते? आशा करुची समस्ते बहुत भलरे थिबे आ मन दे पाठ मध्य पढुथिबे। मु आज सखाळु यूजीसी नेट जेआरएफ सिलेबस रो यूनिट 3 को पढुथिली, जेउथिरे कि हमर ओडिया साहित्य रो जुग विभाजन उपरे रहुची। यूनिट 2 रे मध्य जुग विभाजन उपरे रहुची। जदि आमे हमर ओडिया साहित्य रो जुग विभाजन को देखिबा तेबे जेमिति एला कि प्राक सारला जुग, पंचसखा जुग, प्राक रीति जुग ए सब हमर यूजीसी नेट जेआरएफ सिलेबस रो सेकंड यूनिट रे रहि जाउची। किंतु यूनिट 3 रे हमर जोठु स्टार्ट हो जाउची आधुनिक जुग बा जदि कहिबा ता पूर्ववर्ती समय नवजागरण पर्याय हैला, सत्यवादी जुग हैला, सबुज जुग हैला, प्रगतिवादी जुग हैला, ए जो सब रहुची यूनिट 3 रे रहुची ता मध्यरु मु पढुतिली नवजागरण पर्यायटी को। यूजीसी नेट जेआरएफ जून 2026 एग्जाम पाई मु तो मोर पाठ पढ़ा आरंभ कर सारलिनी। आपण माने भी आपण मानकर पाठ पढ़ा निश्चित भाव में आरंभ कर सारिथिबे। आपण माने किपरि पाठ पढ़ा आरंभ करिसंती, केतेटा यूनिट कंप्लीट कलेनी, निजे नोट करी कि पढुचंती कि डायरेक्ट बुक रु पढुचंती, मते निश्चित भाव में कमेंट बॉक्स रे कमेंट करंतु। मु भी को यूनिट कंप्लीट करूची, केमिति कोन पढुची, मु निश्चित भाव आपण मानक सहित शेयर करबी। आ एठी मु कहि देबा को चाहे जे मो बही रु पढी कि निजे नोट करी कि तापर ताको रिवीजन करूची, निजे मु नोट तयारी करूची। आपण माने केमिति पढुचंती, निजरो नोट को केमिति तयारी करूचंती मते निश्चित भाव में जणेबे। चाहू चाहू जनवरी मास मध्य सरीबा को आसिलानी। जे माने 2025 डिसेंबर रे नेट एग्जाम देइथिले से माने तो निश्चित भाव में जानि परिथिबे तांकर स्कोर केमिति कोन रहिछि, से माने केमिति कोन अटेंड करिसंती बा आंसर केमिति कोन देइचंती निश्चित भाव में जानि सारिथिबे। आ जो माने देइ नाहंती, जो माने पूरा नुवा देबा पई जाउचंती 26 रे एग्जाम, ताले सेथरु गोटे मास ऑलरेडी सरी गलानी, किंतु हमर केतेटा यूनिट कंप्लीट हेलानी बा हमर जो माने नोट्स निजे करिकि पढुचंती केतेटा यूनिट रो नोट कलेनी बा बही पत्र केते कलेक्ट कलेनी, निजो को निजे प्रश्न करंतु। गोटे मास ऑलरेडी सरी गला, आउ हातरे जमा 5टी मास रहिछि। केमिति आमे पाठ पढिबा जोठी कि 10टा यूनिट रहउची, केवल यूनिट को देखि दबानी, गोटे यूनिट रे हमरो 8टा 7टा 8टा सब्जेक्ट भी रहउची। तो गोटे गोटे यूनिट को कंप्लीट करिबा जदि नोट जो माने करछंती तांका पई तो डिफिकल्ट निहाती हबो, समय बहुत कम। एबे ठारू आरंभ कर देले निश्चित भाव में आपण माने नोट कंप्लीट करिबा सहित पाठ भी पढ़ी परिबे, रिवीजन भी करि परिबे। नोट करिबा पई मु एथि पई बारंबार कहूची जे आमे नोट करिबा पूर्वरु बहीटी को निश्चित भाव में गोटे थरा पढ़िबा, कोठी को पॉइंट रहूची, तो सेथिने आमे गोटे थरा रीडिंग करि देले पुणी आमे सेही पॉइंट को सेकंड टाइम गोटे नोटबुक रे लेखिबा। तापरे पुणी हमर कोन होजी ना गोटे टॉपिक को गोटे थर पढ़िले तापरे पुणी ताको लेखिले, लेखिबा द्वारा भी गुडाय मन रहि जिवो। पुणी जतबेले रिवीजन करिबा, जतबेले देखिबा जे आमे खातारे एठी एई पॉइंट को लेखिथिले ऑटोमेटिक मन पड़ि जिवो आ थरे रिवीजन कला बेलु। तो एमिति कले कोन ना 3 थर आमे ता भितरे पढ़ि देलेनी, गोटे थर पढ़ी कि पुणी नोट लेखि कि पुणी थर ताको रिवीजन भी कले। किंतु डायरेक्ट जदि बुक रु पढ़िबा, हमरो गोटे बुक रे जे सबु हमको तथ्य मिलि जिवो सेटा तो कहि हबनी। ओडिया रो 2-3टा बही निहाती फॉलो करिवे गोटे सब्जेक्ट पई, गोटे यूनिट पई तो कहिबिनी, गोटे सब्जेक्ट पई हमर 2-3टा बही निहाती भाबरे फॉलो करिबा को पड़िबो। तो सेठी कोन हबो जतबेले पुणी रिवीजन करिवे, गोटे थरो गोटे बही रु पढ़ी देले ताको हाइलाइट भी करि देले, किंतु पुणी सेकंड टाइम जतबेले ताको रिवीजन करिवे पुणी बसी के 2-3टा बही को ही पढ़िबे, तो सेटा मन रहिबनी आ निजे भी बोरिंग हे जिवे। किंतु से जो टाइम रे पढुचंती 2-3टा बही को पढुचंती ताको हाइलाइट करि दियंतु, पुणी ताको कोन करंतु ना लेखि नियंतु, नोटबुक रे ताको उठै दियंतु। ता द्वारा कोन हबो जत्ते बेले भी हमें रिवीजन करिबा, हमें डायरेक्ट से जो नोटबुक रे हमें उठै देथिबा हमरो नोट्स को लिखि देथिबा जो यूनिट को, से यूनिट को हमें केवल रिवीजन करिबा आ सेते बेले हमको 2-4टा बही आडीबा को पड़िबो नाही। मु तो मोर नोट को एमिति ही करे, मो पाठ पढ़ा को एमिति ही करे। बही पत्र रु मु आगो पढ़ी दिए, हाइलाइट करला परे तापरे मु ताको नोटबुक को उठै दिए।
ତାଦ୍ୱାରା କି ମୋତେ ବି ଇଜି ହୁଏ ପଢ଼ିବା ପାଇଁ। ତ ମୁଁ ଯେମିତି ଇଏରେ ପଢ଼ୁଛି ଯେ ଆଉ ଜଣେ ସେମିତି ପଢ଼ିଲେ ତାର ମନେ ରହିବ ବା ସମସ୍ତଙ୍କୁ ଯେ ଏଇ ପ୍ରଣାଳୀଟା ଠିକ୍ ଲାଗିବ ସେଇଟା ତ ନୁହଁ। କେହି କେହି ଅଛନ୍ତି ଯେ ଡାଇରେକ୍ଟ ବହିରୁ ପଢ଼ୁଛନ୍ତି, ତାଙ୍କୁ ନୋଟ୍ କରିବାକୁ କି ଲେଖିବାକୁ ପସନ୍ଦ ହୁଏନି। କାହିଁକି ନା ଲେଖିବି କାହିଁକି, ଗୋଟେ ଅଯଥା ଟାଇମ୍ ମୋର ବର୍ବାଦ ହେବ ସେଥିରେ, ମୁଁ ତା ଭିତରେ ବି ପଢ଼ି ଦେଇ ପାରିବି। ଯଦି ମନେ ରହୁଛି ବହୁତ ଭଲ କଥା। ଡାଇରେକ୍ଟ ଯେଉଁମାନେ ବହିରୁ ପଢ଼ୁଛନ୍ତି, ଯଦି ଆପଣଙ୍କର ମନେ ରହିଯାଉଛି ବା ଆପଣଙ୍କୁ ପୁଣି ସେକେଣ୍ଡ ଟାଇମ୍ ରିଭିଜନ୍ କଲାବେଳୁ ଯଦି ଇଜି ଲାଗୁଛି ତାହେଲେ ବହୁତ ଭଲ କଥା, ଆପଣ ସେମିତି ହିଁ ପଢ଼ନ୍ତୁ। କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ ପଢ଼ୁଛି ବା ଯେଉଁ ପ୍ରୋସେସ୍ରେ ମୁଁ ନୋଟ୍କୁ କରୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଚାହିଁଲେ ତାକୁ ମଧ୍ୟ ଫଲୋ କରିପାରିବେ। ଆଉ ବେଳେବେଳେ ପ୍ରଶ୍ନ ଆସେ ମନରେ ଯେ ବହି ତ ବହୁତ ଗୁଡ଼ାଏ ଅଛି, 3-4ଟା ବହିକୁ ପଢ଼ିବି, ତାକୁ ହାଇଲାଇଟ୍ କରିବି, ପୁଣି ଲେଖିବି। ଇଚ୍ଛା ହୁଏ ନୋଟ୍ସ କରିବା ପାଇଁ, ବେଳେବେଳେ ଏମିତି ବି ଆସେ ଯେ ଇଚ୍ଛା ହୁଏ ନୋଟ୍ କରିବାକୁ, ପୁଣି ମନରେ ଆସେ ଯେ ଅଯଥା ସମୟ ବର୍ବାଦ ହେଉନି ତ। ସେଇ ଜାଗାରେ ମୁଁ କହିବି, ଯଦି ଆମେ ମନସ୍ଥ କରିଛେ ଯେ କୌଣସି କାର୍ଯ୍ୟ କରିବାକୁ ଆମେ ମନସ୍ଥ କରିଛେ, ତାହା ଆମେ ନିଶ୍ଚିନ୍ତ କରିପାରିବା। ଯଦି ମନରେ ସେତିକି ବିଶ୍ୱାସ ଅଛି ଆମେ ନିଶ୍ଚିନ୍ତ ରୂପରେ କରିପାରିବା। କିନ୍ତୁ ଯଦି ପ୍ରଥମରୁ ଆମେ ଭାବିବା ଯେ ମୁଁ ଏ କାମକୁ କରିପାରିବିନି, ତେବେ ଆମେ ନିଶ୍ଚିନ୍ତ ଭାବରେ ସେ ଜାଗାରେ ଅସଫଳ ହେଇଯିବା। ସେଥିପାଇଁ ପ୍ରଥମେ ନିଜର ଆତ୍ମବିଶ୍ୱାସକୁ ଦୃଢ଼ କରନ୍ତୁ ଯେ ନିଶ୍ଚିନ୍ତ ଭାବରେ ମୁଁ ଏ କାମକୁ କରିପାରିବି। ଯଦି ମୁଁ ଟାର୍ଗେଟ୍ ନେଉଛି, ମୁଁ ମନରେ ଆଣୁଛି ଯେ ମୁଁ ପ୍ରଥମେ ବହିକୁ ପଢ଼ିବି, ତାପରେ ତାକୁ ନୋଟ୍ କରିବି। ନୁହଁ ଯେ ଏକାଥରକେ ସବୁ ବହି 10ଟା ଯାକ ୟୁନିଟ୍ର ବହିକୁ ପଢ଼ିଦେବି, ତାପରେ ଗୋଟେ ଥରକରେ ନୋଟ୍ କରିବି, ସେଇଟା ତ ନୁହଁ। ଗୋଟେ ଗୋଟେ ଟପିକ୍କୁ ମୁଁ ପ୍ରଥମେ ଦେଖିବି। ୟୁନିଟ୍ 1ର ଗୋଟେ ଟପିକ୍ ନେବି କି ସେକେଣ୍ଡ ୟୁନିଟ୍ର ଯେକୌଣସି ଆମର ଅଛି ଗୋଟେ ଗୋଟେ ଟପିକ୍ ନେବି। ଗୋଟେ ଥରରେ ନୁହଁ କି ମୁଁ ଟୋଟାଲ୍ ଗୋଟେ ୟୁନିଟ୍ର ଯେଉଁ ରହୁଛି ଆମର 5-6ଟା ସବଜେକ୍ଟ, ତାକୁ ସମ୍ପୂର୍ଣ୍ଣ ପଢ଼ିଦେବି ତାପରେ ନୋଟ୍ କରିବି, ସେଇଆ ନୁହଁ। ଗୋଟେ ଗୋଟେ ସବଜେକ୍ଟକୁ ଦେଖନ୍ତୁ, ତାର ବହିକୁ ଧରନ୍ତୁ। କାହିଁକିନା ଆମର ଗୋଟେ ସବଜେକ୍ଟ ବି ଯାହାହେଲେ ବି ଅତି କମ୍ରେ 2-3ଟା ବହି ନିହାତି ଭାବରେ ଲାଗିଯାଉଛି। ତାକୁ ଦେଖନ୍ତୁ, ତାକୁ ପ୍ରଥମେ ନିଜେ ପଢ଼ନ୍ତୁ, ହାଇଲାଇଟ୍ କରନ୍ତୁ, ତାପରେ ତାକୁ ନୋଟ୍ କରନ୍ତୁ। ଯଦି ମନୋବଳ ଦୃଢ଼ ରଖିଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣ ଏ କାମଟି କରିପାରିବେ। କେତେ ଦିନ ଲାଗିବ ପ୍ରଥମେ ଦେଖିଦିଅନ୍ତୁ, ଆମର 10ଟା ୟୁନିଟ୍ରେ କେତେଟା ସବଜେକ୍ଟ ରହୁଛି। ତ ସେଇ ଅନୁସାରେ ଡିଭାଇଡ଼ କରିଦିଅନ୍ତୁ ଯେ ମୁଁ ଗୋଟେ ସବଜେକ୍ଟକୁ ଗୋଟେ ଦିନ କିମ୍ବା 2 ଦିନରେ ମୁଁ କମ୍ପ୍ଲିଟ୍ କରିବି। ପଢ଼ିବା ସହିତ ନୋଟ୍ ବି କରିବି। ନୁହଁ କି ମୁଁ କହୁଛି ଏକାଥରେ ପଢ଼ନ୍ତୁ ଯେମିତି ମନେ ରହିବ ଆଉ ନ ଦେଖିକି ଲେଖନ୍ତୁ, ମୁଁ ସେଇଆ କହୁନି। ପଢ଼ନ୍ତୁ, ପୁଣି ଦେଖି ଦେଖିକି ବି ନୋଟ୍ କରନ୍ତୁ, ତାଦ୍ୱାରା କିଛି ମାତ୍ରାରେ ମନେ ରହିଯିବ। ଆଉ ଯଦି ନୋଟ୍ କରିକି ପଢ଼ିବା ପାଇଁ ଆପଣମାନେ ସ୍ଥିର କରିଛନ୍ତି, ତେବେ ଆଉ ସମୟ ନାହିଁ। ଆଉ ହାତରେ ଆମର 5 ମାସ ସମୟ ଅଛି, କାରଣ ଜାନୁଆରୀ କମ୍ପ୍ଲିଟ୍ ହେଇଯାଇଛି ମନ୍ଥଟି। ତ ସେଇ ଅନୁସାରେ ଆପଣ ଦେଖନ୍ତୁ ଯେ 10ଟା ୟୁନିଟ୍ର ଯେଉଁ ସବୁ ସବଜେକ୍ଟ ରହୁଛି, ଗୋଟେ ୟୁନିଟ୍ରେ ଯେତିକି ଯେତିକି ସବଜେକ୍ଟ ରହୁଛି ତାକୁ ପ୍ରଥମେ ଦେଖିଦିଅନ୍ତୁ। ସେଇ ଅନୁସାରେ ଆପଣ ଯାହା ଯାହା ବହି ରଖିଛନ୍ତି ତାକୁ ସିଲେକ୍ଟ କରିନିଅନ୍ତୁ। ଗୋଟେ ୟୁନିଟ୍ର ଟୋଟାଲ୍ ବହିକୁ ପ୍ରଥମେ ସିଲେକ୍ଟ କରିନିଅନ୍ତୁ। ସେଥିରୁ ଗୋଟେ ଗୋଟେ ଟପିକ୍କୁ ବହି ଆଣି ତାକୁ ପ୍ରଥମେ ପଢ଼ନ୍ତୁ, ହାଇଲାଇଟ୍ କରନ୍ତୁ ଏବଂ ଗୋଟେ ନୋଟ୍ ଖାତା ସାଇଡ଼୍ରେ ରଖିକି ତାକୁ ନୋଟ୍ ହିଁ କରିଚାଲନ୍ତୁ। ଯଦି ଏମିତି ମାଇଣ୍ଡସେଟ୍ ରଖିବେ ଯେ ମୁଁ 2 ଦିନରେ ନିଶ୍ଚିନ୍ତ ଭାବରେ ଗୋଟେ ସବଜେକ୍ଟକୁ ସାରିବି, ଗୋଟେ ୟୁନିଟ୍ ନୁହଁ, ତା ଥ୍ରୁ ଗୋଟେ ସବଜେକ୍ଟ ନିହାତି ଭାବରେ ମୁଁ ପଢ଼ିବି ଏବଂ ତାକୁ କମ୍ପ୍ଲିଟଲି ନୋଟ୍ କରିବି, ତାହେଲେ ଅତି କମ୍ରେ ଆପଣମାନଙ୍କୁ 2 ମାସରୁ 3 ମାସ ଆଇ ଥିଙ୍କ ଲାଗିଯିବ। ତାହା ବହୁତ ଜଲ୍ଦି ବି କିଛି ଜଣ କରିପାରିବେ ଯେଉଁମାନଙ୍କ ପାଖରେ ଅଧିକା ସମୟ ରହୁଛି ପଢ଼ିବା ପାଇଁ। ଯେମିତି ମୁଁ କହିବିନି କି ହାଉସ୍ ୱାଇଫ୍ ଯେଉଁମାନେ ଅଛନ୍ତି, ଘର ସମ୍ଭାଳିବା ସହିତ ପିଲାମାନଙ୍କୁ ଦେଖିବା ସହିତ ପୁଣି ପାଠ ବି ପଢ଼ୁଛନ୍ତି, ସେମାନଙ୍କ ପକ୍ଷରେ ଟିକେ କଷ୍ଟ ହେଇପାରେ। କାହିଁକିନା ତାଙ୍କ ପାଖରେ ସେତେ ସଫିସିଏଣ୍ଟ ସମୟ ନଥାଏ ପାଠ ପଢ଼ାକୁ ଦେବା ପାଇଁ। ତ ହେଲେ ବି 2 ମାସରୁ 3 ମାସ ଭିତରେ ଆମର ନିଶ୍ଚିନ୍ତ ଭାବରେ ସବୁ ଟପିକ୍କୁ ସରିଯିବ। ଆମର ନୋଟ୍ କରିବା ପଢ଼ା ବି ସରିଯିବ। ଆହୁରି ହାତରେ ଆମର ଯଦି 3 ମାସ ଲାଗିଯାଉଛି ଆମକୁ ନୋଟ୍ କମ୍ପ୍ଲିଟ୍ କରିବାକୁ, ସେଥିରେ ଆମେ 2 ଥର ପଢ଼ି ସାରିଥିବା। ବହିକୁ ଗୋଟେ ଥର ପଢ଼ିଥିବା, ପୁଣି ତାପରେ ତାକୁ ଦେଖିକି ନୋଟ୍ ବି ଗୋଟେ ଥର ଲେଖିଥିବା। ତ 2 ଥର ଆମେ ଅଲରେଡ଼ି ପଢ଼ି ସାରିଛେ 3 ମାସ ଭିତରେ। ଆଉ ଯେଉଁ 2 ମାସ ରହୁଛି କମ୍ପ୍ଲିଟଲି ଆମେ କ'ଣ କରିବା ନା ରିଭିଜନ୍ କରିବା ପୁରାପୁରି। ସେଠି ଆଉ କିଛି ଦେଖିବାନି, କାହିଁକିନା ଆମେ ଗୋଟେ ଥର ସବୁ ବହିକୁ ପଢ଼ିଛେ, ତାକୁ ନୋଟ୍ କରିଛେ। ଏହାପରେ ଆମେ ଯେଉଁ ନୋଟବୁକ୍ଟି ତିଆରି କରିଛେ ୟୁନିଟ୍ ୱାଇଜ୍, ଆମର ସବଜେକ୍ଟ ୱାଇଜ୍ ଯେଉଁ ନୋଟ୍କୁ ଲେଖିଛେ, ତାକୁ ଆମେ ରିଭିଜନ୍ କରିବା। ଆଉ ଯେଉଁ ବାକି ଆମ ପାଖରେ ଯେତିକି ଟାଇମ୍ ରହିଯାଉଛି ଏକ୍ଜାମ୍ ପର୍ଯ୍ୟନ୍ତ, ଆମେ ବାସ୍ ଖାଲି ରିଭିଜନ୍ କରିବା। ତା ଭିତରେ ଆମର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ କେମିତି କ'ଣ ଆସୁଛି, କେଉଁ ୟୁନିଟ୍ରୁ କେତେଟା କୋଶ୍ଚିନ୍ ଆସୁଛି, ତାକୁ ଦେଖିବା। ଯେତେବେଳେ ନୋଟ୍ କରିବେ ପ୍ରଥମେ ଧ୍ୟାନ ରଖିବେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କୁ ଦେଖିବେ। ନୁହଁ କି ଗପ ଲେଖିଦେବେ କିମ୍ବା ବହିଟାକୁ ଟୋଟାଲି ଉଠାଇଦେବେ, ସେଇଆ ନୁହଁ। କ'ଣ କୋଶ୍ଚିନ୍ ଆମକୁ ପଚାରୁଛି, କୋଶ୍ଚିନ୍ ଯେଉଁ ଟାଇପ୍ର ଆସୁଛି ଆମର ନୋଟ୍ଟି ସେଇ ଟାଇପ୍ର ହେବା ଦରକାର।
ଯେତେବେଳେ ବି ନୋଟ୍ କରିବାକୁ ଆମେ ବସୁଛେ ଗୋଟେ ୟୁନିଟ୍କୁ, ସେଇ ୟୁନିଟ୍ରୁ ଆମର ପ୍ରିଭିୟସ୍ ଇୟର୍ରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା ତାକୁ ପ୍ରଥମେ ଦେଖିବା, ତାପରେ ଆମେ ବୁକ୍ଟିକୁ ପଢ଼ିବା, ହାଇଲାଇଟ୍ କରିକି ନୋଟ୍ସ କରିବା। ପୁଣି ଯେତେବେଳେ ଆମର କମ୍ପ୍ଲିଟ୍ ହେଇଯାଉଛି ନୋଟ୍ସ, ସବୁ ୟୁନିଟ୍ 10ଟା ଯାକ ୟୁନିଟ୍ ଆମେ ନୋଟ୍ ଲେଖିଦେଲେ, ତାପରେ ଆମେ ରିଭିଜନ୍ କରିବା ଆଉ ପାଖରେ ଆମେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍କୁ ରଖିବା, ସଲ୍ଭ ବି ମଧ୍ୟ କରି ଚାଲିବା ଯେ ପୂର୍ବ ବର୍ଷ କି ଡିସେମ୍ବରରେ ଏଇ କ୍ୱେଶ୍ଚିନ୍ ଆସିଥିଲା, ଜୁନ୍ରେ ଏଇ କ୍ୱେଶ୍ଚିନ୍ ଆସିଥିଲା, ଏମିତି ଦେଖି ଚାଲିବା ଯେ କେଉଁ ସେକ୍ସନ୍ରେ କେମିତି କ୍ୱେଶ୍ଚିନ୍ ଆସୁଛି ଆଉ କେଉଁ ୟୁନିଟ୍ରୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ସେମିତି ଯଦି ଆମେ ଦେଖିକି ନୋଟ୍ କରିବା ଦ୍ୱାରା ତାପରେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ବି ସଲ୍ଭ କରିବା, ନିଶ୍ଚିନ୍ତ ଭାବରେ ଆମେ ନେଟ୍ JRF କ୍ୱାଲିଫାଏ କରିପାରିବା। ଯଦି ଆମର ନେଟ୍ JRF କ୍ଲିଅର୍ ହେଉନି, ତାହେଲେ ନିଶ୍ଚିନ୍ତ ଭାବରେ ସେଠି ଆମର ପାଠପଢ଼ା ପ୍ରତି ଅବହେଳା ରହିଛି, ଆମର ପରିଶ୍ରମରେ କେଉଁଠି ନା କେଉଁଠି କିଛି ନା କିଛି କମି ନିଶ୍ଚିନ୍ତ ଭାବରେ ରହିଛି। ତ ଏବେ ଆଉ ପାଠପଢ଼ା ପ୍ରତି ଅବହେଳା ନୁହଁ, ଏବେ ଆମେ ଗୋଟେ ଚ୍ୟାଲେଞ୍ଜର ସହିତ ପାଠପଢ଼ାକୁ ନେବା, ଯେମିତି ଏଇଥରକ ଆମର କ୍ଲିଅର୍ ହେଇଯିବ ସେଇ ଟାଇପ୍ର ହିଁ ପାଠ ପଢ଼ିବା। ମୁଁ ବି ମୋ ଷ୍ଟଡ଼ିକୁ ଚ୍ୟାଲେଞ୍ଜରେ ନେବି, ପ୍ରତିଦିନ କିଛି ନା କିଛି ମୁଁ ଟାର୍ଗେଟ୍ ରଖିବି, ଏଇ ୟୁନିଟ୍କୁ କମ୍ପ୍ଲିଟ୍ କରିବି, ଏଇ ଟାଇପ୍ର ହିଁ ମୁଁ ପାଠପଢ଼ା କରିବି। ଆପଣମାନଙ୍କ ସହିତ ମଧ୍ୟ ମୁଁ ସେୟାର କରିବି ମୁଁ କେଉଁ ଦିନ କ'ଣ ପାଠ ପଢ଼ୁଛି, କେତେଟା ୟୁନିଟ୍ କମ୍ପ୍ଲିଟ୍ କରୁଛି ଆଉ ତାକୁ କେମିତି କ'ଣ ନୋଟ୍ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ବୁକ୍ ନାହିଁ, ମୁଁ ଯେଉଁ ଏବେ କହିଲି ଯେ ଯେତିକିଟା ସବଜେକ୍ଟ ଅଛି ତାର ବୁକ୍କୁ ଧରିବେ, ପଢ଼ିବେ, ହାଇଲାଇଟ୍ କରିକି ନୋଟ୍ କରିବେ। ଯେଉଁମାନଙ୍କ ପାଖରେ ବହି ନାହିଁ, ନୋଟ୍ କରିପାରୁନାହାନ୍ତି ବା ଲିମିଟେଡ଼୍ ବହି ରଖିଛନ୍ତି, ସବୁ ୟୁନିଟ୍ର ସବୁ ବହି ନାହିଁ, ଆପଣମାନଙ୍କ ପାଇଁ UGC ନେଟ୍ JRF ଜୁନ୍ 2026ର ଏକ୍ଜାମ୍ ପାଇଁ ଅନଲାଇନ୍ କ୍ଲାସ୍ ମଧ୍ୟ ଆଭେଲେବୁଲ୍ ରହିଛି। ଆପଣମାନେ ଯାଇକି କ୍ଲାସ୍ରେ ଜଏନ୍ କରିପାରିବେ, ଯେଉଁଥିରେ କି ଡେଲି ଲାଇଭ୍ କ୍ଲାସ୍ କରିବା ସହିତ ଆପଣମାନେ ରେକର୍ଡ଼େଡ଼ ଭିଡ଼ିଓ ମଧ୍ୟ ପାଇବେ। ତା ସହିତ ଆପଣମାନେ ସବୁ ୟୁନିଟ୍ର ନୋଟ୍ ମଧ୍ୟ ପାଇପାରିବେ। ମୋ ହାତ ଲେଖା ନୋଟ୍ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ, ମକ୍ ଟେଷ୍ଟ ମଧ୍ୟ କରାଯିବ, ଏସବୁ ସୁବିଧା ମଧ୍ୟ କ୍ଲାସ୍ରେ ରହିଛି। ଯେଉଁମାନଙ୍କ ପାଖରେ ସବୁ ୟୁନିଟ୍ର ବହି ନାହିଁ, ଆପଣମାନେ କ୍ଲାସ୍ରେ ଜଏନ୍ କରିପାରିବେ। ଆଉ ଯେଉଁମାନଙ୍କ ପାଖରେ ବହି ଅଛି, ନୋଟ୍ ବି ଆପଣମାନେ ଅଲରେଡ଼ି କରିସାରିଛନ୍ତି, ଏବେଠାରୁ ଷ୍ଟଡ଼ି ଚ୍ୟାଲେଞ୍ଜକୁ ଗ୍ରହଣ କରନ୍ତୁ। ଡେଲି କିଛି ନା କିଛି ଆପଣ ପାଠ ପଢ଼ନ୍ତୁ, ଗୋଟେ ୟୁନିଟ୍ ହେଉ ବା ଗୋଟେ ୟୁନିଟ୍ର ଗୋଟେ ସବଜେକ୍ଟ ହେଉ, ନିଶ୍ଚିନ୍ତ ଭାବରେ କମ୍ପ୍ଲିଟ୍ ତାକୁ କରନ୍ତୁ। ଗୋଟେ ଟାର୍ଗେଟ୍ ଗ୍ରହଣ କରନ୍ତୁ ଯେ ମୁଁ ଆଜି ଏଇଟାକୁ ସାରିବି ମାନେ ସାରିବି, ମୁଁ ଏ କାର୍ଯ୍ୟ କରିବାକୁ ମନସ୍ଥ କରିଛି। ଯଦି ମନସ୍ଥ ଆମେ କରିଦେଇଛେ, ତାହେଲେ ଆମ ପାଇଁ କିଛି ଅସମ୍ଭବ ନୁହଁ। ଆମେ ଯେପର୍ଯ୍ୟନ୍ତ ଭାବିବା ଯେ ଏତେ ଗୁଡ଼ାଏ ପାଠ ବହିକୁ ଦେଖିଦେବା, ଏତେ ଗୁଡ଼ାଏ ପଢ଼ିବାକୁ ପଡ଼ିବ, ପ୍ରଥମେ ଏଇ ଯେଉଁ ଚିନ୍ତାଧାରାଟା ଯଦି ଆମ ମନ ଭିତରେ ଆସିବ, ତାହେଲେ ସେ ଜାଗାରେ ଆମେ ପଢ଼ିପାରିବାନି, ଆମକୁ ପାଠଟା ଡର ଲାଗିବ ପଢ଼ିବା ପାଇଁ। ତ ପାଠକୁ ଡରି ଡରି ପଢ଼ନ୍ତୁନି, ମଜା ନେଇ ନେଇ ପାଠକୁ ପଢ଼ନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ପାଠ ବି ବହୁତ ଭଲରେ ମନେ ରହିବ। ମୋର ସବୁ ୟୁନିଟ୍ର ନୋଟ୍ କମ୍ପ୍ଲିଟ୍ ହେଇଯାଇଛି, ତାପରେ ବି ମୁଁ ରିଭିଜନ୍ କରୁଛି, ତାକୁ ପଢ଼ୁଛି, ତାକୁ ଆଉ ଥରେ ଲେଖିକି ରିଭିଜନ୍ ବି କରୁଛି। ମୁଁ ୟା ପରେ 7 ଡେଜ୍ର ଚ୍ୟାଲେଞ୍ଜ ନେଇକି ପାଠପଢ଼ା ଷ୍ଟାର୍ଟ କରିବି, ଆଉ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି ମୁଁ କେଉଁ ଦିନ ମୋ ଷ୍ଟଡ଼ି ଚ୍ୟାଲେଞ୍ଜରେ କ'ଣ କ'ଣ ୟୁନିଟ୍କୁ କମ୍ପ୍ଲିଟ୍ କରୁଛି ଆଉ କେମିତି କ'ଣ ତାକୁ ନୋଟ୍ କରିଥିଲି, କେମିତି ତାକୁ ପଢ଼ୁଛି, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନେ ଷ୍ଟଡ଼ି ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ପୁଣି ଆସିବି ଆଉ ଏକ ମୋଟିଭେସନାଲ୍ ଭିଡ଼ିଓ ସହିତ। ରହୁଛି। ଜୟ ଜଗନ୍ନାଥ।